ରାଧେ ରାଧେ। ମୁଁ ଆପଣମାନଙ୍କ ଲିଟିଲ୍ ରାଧାରାଣୀ। ସୁପ୍ରଭାତ। ବର୍ତ୍ତମାନ 6ଟା ବାଜିଛି। ମୁଁ ଉଠିକି ସମସ୍ତଙ୍କୁ ଡିଷ୍ଟର୍ବ କରିଦେଲିଣି। ଆପଣମାନେ ଉଠିଲେଣି ତ? ଅଜାଙ୍କ ସହିତ ମୁଁ ବାହାରକୁ ବାହାରିଲି କଅଁଳିଆ ଖରା ଖାଇବା ପାଇଁ। ଆସ ଆସ, ମୋ ସାଙ୍ଗରେ ଆସ, ଭିଟାମିନ୍ ଡି ମିଳିବ। ଏଇ ଦେଖ, ମୁଁ ବ୍ରସ୍ କରୁଛି। ମୋ ଦାନ୍ତ ସିନା ଉଠିନି, କିନ୍ତୁ ମୁଁ ବ୍ରସ୍ କରିବା ବେଶ ଶିଖିଗଲିଣି। ମମି, ମାଉସୀ ଏମାନଙ୍କ ଠାରୁ ଦେଖି ଦେଖି ଶିଖିଯାଇଛି। ଏବେ ମୁଁ ଗାଧୋଇବା ପାଇଁ ଯାଉଥିଲି, ଅଜା ମୋତେ ନେଇକି ଆସିଲେ ଯେ ଛେଳି, ଗାଈ ସବୁ ଚରିବାକୁ ଗଲେଣି ବୋଲି। ଆମ ଘର ପାଖରେ ଏମିତି ଦୃଶ୍ୟ ମୁଁ ସବୁବେଳେ ଦେଖେ। ବହୁତ ମଜା ଲାଗେ। ମୋତେ ମମି ରେଡ଼ି କରି ଖେଳିବା ପାଇଁ ରଖିଦେଇଛି। ମୋର ଏଇ ଖେଳନାଟି ମୋତେ ବହୁତ ପସନ୍ଦ। ମୁଁ ସବୁବେଳେ ଏମାନଙ୍କ ସହିତ ହିଁ ଖେଳେ। ବହୁତ ଖୁସି ଲାଗେ। ଖେଳି ଖେଳି ମୁଁ ଥକି ଯାଇଛି, ତେଣୁ ମୁଁ ଶୋଇପଡ଼ିଥିଲି। ଉଠି ସାରିଲା ପରେ ମମି ମୋତେ ଖୁଆଇ ଦେଉଛନ୍ତି। ମୋତେ ସେରେଲାକ୍ ଖାଇବା ବହୁତ ଭଲ ଲାଗେ। ମୁଁ ସୁନା ପିଲା ଭଳି ଖାଇଦିଏ। ଏଠି ମମି ସହିତ ଟିକେ ମସ୍ତି କରୁଥିଲି। ମୁଁ ସିନା ରେଷ୍ଟ ନେଲି, କିନ୍ତୁ ମମିକୁ ମୁଁ ବିଲକୁଲ ରେଷ୍ଟ କରିବାକୁ ଦିଏନି। ଦିନସାରା ଏମିତି ହିଁ ଚଗଲାମି କରେ। ଆପଣ ଭାବୁଛନ୍ତି ମୁଁ ଉପରକୁ କ'ଣ ଦେଖୁଥିଲି? ଏଇ ଦେଖ, ପିଜୁଳି। ଅଜା ଆଈ ଲଗେଇଥିଲେ ପିଜୁଳି ଗଛ, ଆଉ ମୁଁ ତୋଳିକି ଖାଇବି ବୋଲି। କେତେ ମଜା ଲାଗେ ନା, ଅଜା ଆଈଙ୍କର ବାରି ବଗିଚାରେ ଏମିତି ଫଳ ତୋଳି ଖାଇବାଟା? ଏଇଠି ଦେଖ, କଦଳୀ ବି ହେଇଛି। ମୁଁ ଆଉ କେତେ ଦିନ ପରେ କଦଳୀ ବି ଖାଇବି। ଏବେ ଦେଖ, ବାରିପଟେ ଗୁଆଁର ବି ହେଇଥିଲା। ମୁଁ ତୋଳି ନେଇ ଆସିଛି। ଟେଷ୍ଟ ବି କରୁଛି ଯେ ଭଲ ଲାଗେ ନା ନାହିଁ। କିନ୍ତୁ ଏହାର ଟେଷ୍ଟ ଭାରି ଅଜବ ଥିଲା। ଏଇଠି ଦେଖ, ଝୁଡ଼ଙ୍ଗ ବା ଅଲଡ଼ି। ଅଲଡ଼ି ଖାଇବାଟା ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଏମିତି ନେଇ ଆସେ ଅଜାଙ୍କ ବାଡ଼ିରୁ, ଅଲଡ଼ି ତୋଳି ଛିଣ୍ଡାଇ ଦିଏ। ଆଜି ପାଇଁ ଏତିକି। Bye bye.